ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ପଢ଼ିବା। ତ ବାକ୍ୟର ପ୍ରକାରଭେଦ ଯେଉଁ ସରଳ, ଜଟିଳ, ଯୌଗିକ, ମିଶ୍ର, ଏଇ ବାକ୍ୟ ଭିତରେ ବହୁତ କନଫ୍ୟୁଜନ୍ ଆସେ। ପିଲାମାନେ ଏକ୍ଜାମ୍ରେ ଜାଣିକି ବି ଭୁଲ କରିଦେଇ ଆସନ୍ତି। ତ ଚାଲନ୍ତୁ ଡିଟେଲିଂରେ ପଢ଼ିବା ଆଉ ଏଇଟା ଏତେ ଇଜିଲି ବୁଝିବା କି ଯେଉଁଟାକି ପରେ କେବେ ବି ଭୁଲିବନି। ତ ଯଦି କ୍ଲାସ୍ରେ ନୂଆ ଅଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ନା ସମାପିକା ଓ ଅସମାପିକା କ୍ରିୟା କ'ଣ। ଦେଖନ୍ତୁ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ବା ବାକ୍ୟ ଶେଷ ହୁଏ, ତାକୁ ଆମେ କ'ଣ କହିବା ନା ସମାପିକା କ୍ରିୟା ବୋଲି କହିବା। ସେମିତି ଯେଉଁ ପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ବୁଝାପଡ଼େ, ତାକୁ ଅସମାପିକା କ୍ରିୟା କହିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଯେମିତି ଦେଉଛି, ରାମ କଟକ ଗଲା। ରାମ କଟକ ଗଲା, ଏଥିରେ ଗଲା ମାନେ କ'ଣ? ଆମେ ବୁଝିଯାଉଛେ ଗଲା ମାନେ ଅଲରେଡ଼ି କଟକ ଗଲା। ତ ଆମେ ଏତେ ବୁଝିପାରିଲେ କ'ଣ ଯେ ବାକ୍ୟଟି ସମାପ୍ତ ହେଇଛି ବା ବାକ୍ୟଟି ସମାପ୍ତ କରୁଛି କ୍ରିୟାଟା। ସେଥିପାଇଁ ଆମେ ତାକୁ ସମାପିକା କ୍ରିୟା କହିବା। ସେମିତି ଯଦି ମୁଁ କହିବି କି ରାମ କଟକ ଯାଇ ସନ୍ଧ୍ୟାରେ ଫେରିଲା, ସେମିତି ଏଠି ଫେରିଲା ବି ଗୋଟେ କ୍ରିୟା ଆଉ ଯାଇ ବି ଗୋଟେ କ୍ରିୟା। କିନ୍ତୁ ଫେରିଲାଟା କ'ଣ ସମାପିକାକୁ ସୂଚାଉଛି, କିନ୍ତୁ ଯାଇ ଯାଇ କ'ଣ ସୂଚାଇଲା ନା ଏଇଟା ହେଉଛି ଅସମାପିକା କ୍ରିୟା। କାରଣ ଯାଇରୁ ଆମେ କିଛି ବୁଝିପାରିଲେନି, ଏଥିରୁ ଆମର ବାକ୍ୟ ସମାପ୍ତ ହେଉନି। ସେମିତି ଚାଲନ୍ତୁ ଆମେ ବାକ୍ୟ ପଢ଼ିବା, ଯେଉଁଟାକି ସରଳ, ଜଟିଳ, ମିଶ୍ର, ଏସବୁ ବାକ୍ୟରେ କେମିତି ୟୁଜ୍ ହେଉଛି ତାକୁ ଦେଖିବା। ପ୍ରଥମେ ଆମେ ଦେଖିବା କି ବାକ୍ୟର ପ୍ରକାରଭେଦ। ତ ବାକ୍ୟ ଆମର ସାଧାରଣତଃ କ'ଣ ନା ଏଇଟା ଗୋଟେ ଅର୍ଥବୋଧକ ପଦ ସଂହତିକୁ ବୁଝାଉଛି। ମାନେ ଆମେ ଯେକୌଣସି ମନ ଇଚ୍ଛା ଆମେ ଲଗେଇ ସେଣ୍ଟେନ୍ସ କରିପାରିବାନି। ଗୋଟେ ଅର୍ଥ ବୁଝାଉଥିବ, ଯେଉଁଟାକି ପଦମାନଙ୍କର ସମାହାରକୁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ। ସେମିତି ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଦେଖନ୍ତୁ, ଦୁଇ ଭାଗରେ। ଗୋଟେ ହେଉଛି ଗଠନାତ୍ମକ ରୂପ ଆଉ ଅନ୍ୟଟି କ'ଣ ନା ପ୍ରକାର୍ଯ୍ୟାତ୍ମକ ରୂପ। ସେମିତି ଗଠନାତ୍ମକ ରୂପରେ କ'ଣ କ'ଣ ଯାଉଛି? ଗଠନାତ୍ମକ ରୂପକୁ ସେମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ସେମିତି ପ୍ରକାର୍ଯ୍ୟାତ୍ମକ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ଗୋଟେ ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ଆଉ ଗୋଟେ ବିସ୍ମୟ ସୂଚକ, ଆଉ ଗୋଟେ ନାସ୍ତି ସୂଚକ। ତ ଚାଲନ୍ତୁ ଆମେ ଦେଖିବା ଆମର ଯେଉଁ ଚାରିଟା ଟପିକ୍ ଉପରେ ଡିସ୍କସନ୍ ଚାଲିଛି, ସରଳ ବାକ୍ୟ, ଜଟିଳ, ଯୌଗିକ ଆଉ ମିଶ୍ର, ତ ତାକୁ ଏବେ ଭଲସେ ବୁଝିନେବା। ତ ସରଳ ବାକ୍ୟ କ'ଣ ନା କହୁଛି, ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେମିତିକି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ଏଥିରେ ଆମର ସମାପିକା କ୍ରିୟା କିଏ ନା ସେବା କରନ୍ତି। ସେମିତି ସେକେଣ୍ଡରେ ଦେଇଛି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଠି ସେମିତି ସମାପିକା କ୍ରିୟା କିଏ? ଭଲ ପାଆନ୍ତି। ତ ଏଇଭଳି ଭାବରେ ଆମ ସମାପିକା କ୍ରିୟା ଦେଖିବାକୁ ହେଲେ, ମାନେ ଗୋଟେ ବାକ୍ୟର ଗୋଟେ ଆମେ ଏଣ୍ଡ ହେଉଥିବ, ଗୋଟେ ବାକ୍ୟଟା ସରୁଥିବ, ବାକ୍ୟକୁ ଆମେ ସମାପ୍ତ କରିପାରୁଥିବ ଯେଉଁ କ୍ରିୟାଟା, ଆମେ ତାକୁ କ'ଣ କହିଲେ ନା ସମାପିକା କ୍ରିୟା। ମନେ ରଖନ୍ତୁ, ବାକ୍ୟରେ ସମାପିକା କ୍ରିୟା ଗୋଟେ ଥିବ, କିନ୍ତୁ ଅସମାପିକା କ୍ରିୟା ବହୁତ ଗୁଡ଼ିଏ ଥାଏ, ଅସଂଖ୍ୟ ଥାଏ। ନେକ୍ସଟ ଦେଖିବା କ'ଣ ନା ଯୌଗିକ ବାକ୍ୟ। ସେମିତି ଯୌଗିକ ବାକ୍ୟ କହିଲେ କ'ଣ? ଯେମିତିକି ଏକ୍ଜାମ୍ପଲ୍, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ଦେଖନ୍ତୁ, ଏଇ ଯେଉଁ ଆମର ଯୌଗିକ ବାକ୍ୟରେ ଆମେ ଓ, ମାତ୍ର, କିନ୍ତୁ ଏଇସବୁ ଦ୍ୱାରା ହିଁ ଆମେ ପଦକୁ କ'ଣ କରୁଛେ? ଯୋଡ଼ୁଛେ, ଯାହାଦ୍ୱାରା ବାକ୍ୟଟି ଆମର ଯୌଗିକ ବାକ୍ୟ ଗଢ଼ାଯାଉଛି। ତାହେଲେ ଯୌଗିକ ବାକ୍ୟର ଡେଫିନେସନ୍ କ'ଣ ଦେଖିନିଅନ୍ତୁ ନା ଆମର ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗୁଁ ଆମର କ'ଣ ହୁଏ? ଯୌଗିକ ବାକ୍ୟ ଗଠନ କରାଯାଇପାରେ। ତ ଯୌଗିକ ବାକ୍ୟ ଆମର କ'ଣ ନା ଦୁଇରୁ ଅଧିକ ଆମର କ'ଣ ଥିବ ନା ଏଥିରେ ସରଳ ବାକ୍ୟ ରହିଥିବ। ଚାଲନ୍ତୁ ଆମେ ଏବେ କ'ଣ ଦେଖିବା ନା ଆମର ଜଟିଳ ବାକ୍ୟ। ତାହେଲେ ଜଟିଳ ବାକ୍ୟ କାହା କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ସେ କ'ଣ କରିଛି, ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ ଆଗ। ଅଜା ଯେତେବେଳେ ଘରେ ପହଞ୍ଚିଲେ କମା, ସେତେବେଳେ ଘରେ ରତନ ନଥିଲା। ସେମିତି ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଆମର ଜଟିଳ ବାକ୍ୟରେ ଦେଖିବେ, ଯେତେବେଳେ, ସେତେବେଳେ, ସେ, ଯେ, ଏଇଗୁଡ଼ା ସବୁ ୟୁଜ୍ ହେଇକି ଆମର କ'ଣ ହେଇଥିବ ନା ଜଟିଳ ବାକ୍ୟ ହେଇଥିବ। ସେମିତି ଆମର ମିଶ୍ର ବାକ୍ୟ କ'ଣ ନା ସବୁ ପ୍ରକାର ବାକ୍ୟ ଗୁଡ଼ାକର ମିଶ୍ରଣ। ସରଳ, ଯୌଗିକ ଆଉ ଆମର ରହିଲା ଜଟିଳ, ଏସବୁ ମିଶ୍ରଣ। ଯେମିତି ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେମିତିକି ମୁଁ କହିଲି, ଦେଖ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଗୀତ, ବାଜା, ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଥିରେ ଦେଖନ୍ତୁ, ଆମର ସରଳ ବାକ୍ୟ ବି ରହିଛି, ଯୌଗିକ ବାକ୍ୟ ବି ରହିଛି, ଆମର ଜଟିଳ ବାକ୍ୟ ବି ରହିଛି। ସେଇଭଳି ଭାବରେ ଆମେ ଆମର କ'ଣ ନା ମିଶ୍ର ବାକ୍ୟକୁ ଆମେ ମାନେ ବାଛିପାରିବା। ଆଶା କରୁଛି କ୍ଲାସ୍ଟି ନିହାତି ହେଲ୍ପଫୁଲ୍ ରହିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଦେନ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆସିବା ପାଇଁ ନିହାତି ଆମକୁ ମୋଟିଭେଟ୍ କରାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ରହିଲି, ଧନ୍ୟବାଦ।